ଆଜି ମୁଁ ବନେଇବି ଚଣା ଛତୁଆର ସରବତ ବା ଜୁସ୍। ସେଥିପାଇଁ ମୁଁ ଚଣା ଛତୁଆ ନେଇଛି। 2 ଚାମଚ ହେଲା, 3 ଚାମଚ, 4 ଚାମଚ ଆଉ 5 ଚାମଚ। ଏବେ ତ ଛତୁଆ ରଖି ସାରିଲେ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏତକ ଛତୁଆ ଆମର ହେଇଛି। ଆମେ ଜୁସ୍ ବନେଇବା। ସେଥିପାଇଁ ଆମେ ତା ଦେହରେ 1 ଚାମଚ ଲୁଣ ପକାଇବା। ଛୋଟ ଚାମଚରେ ଲୁଣ ପକାଇ ସାରିଲା ପରେ ତାପରେ ଆମେ ପକାଇବା ଜିରା ଗୁଣ୍ଡ। ଏଇଟା ଭଜା ଜିରା ଗୁଣ୍ଡ ଅଛି। ପୁରା ଗୋଟେ ଫୁଲ୍ ଚାମଚ ପକାଇଦେଲେ ହେବ। ଭଜା ଜିରା ଗୁଣ୍ଡ ପକାଇ ସାରିଲେ ଏବେ ଆମେ ଦେବା ତା ଦେହରେ ଥଣ୍ଡା ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଲେ ଆମ ଏଠି ଯେହେତୁ ଏବେ ଗରମ ଦିନ ଚାଲିଛି, ଆମେ ତା ଦେହରେ ଥଣ୍ଡା ପାଣି ଦେଇଦେବା। ବହୁତ ବଢ଼ିଆ ଲାଗିବ ପିଇବା ପାଇଁ ଥଣ୍ଡା ଥଣ୍ଡା ଜୁସ୍। ପାଣି ଦେଇସାରିଲି। ସବୁ ଦେଇସାରିଲା ପରେ ତାପରେ ଆମେ ଘାଣ୍ଟିବା, ମିଶାଇ ଦେବା ଭଲ ଭାବରେ। ଭଲ ଭାବରେ ମିଶାଇ ଦେଲେ ଜୁସ୍ ଆମର ବହୁତ ସୁଆଦିଆ ଲାଗିବ, ଭଲ ଲାଗିବ ପିଇବା ପାଇଁ। ବେଶୀ ସମୟ ଲାଗେନି, ବହୁତ ଜଲ୍ଦି ବନିଯାଏ ଆଉ ବହୁତ ହେଲ୍ଦି ଚଣା ଛତୁଆ। ଚଣା ଛତୁଆ ବଜାରରେ ମିଳିଯାଉଛି। ଆମେ ପ୍ୟାକେଟ୍ ଆଣିକିରି ବନେଇକିରି ପିଇପାରିବା। ମୁଁ ଆକୁ ବଜାରରୁ ଆଣିଥିଲି ଆଉ ସେଥିରେ ବନଉଛି। ଚଣା ଛତୁଆ ଦେହ ପାଇଁ ବହୁତ ଭଲ। ତାପରେ ଗୋଟେ ଲେମ୍ବୁକୁ ଆମେ ମୁଁ ଫାଳ କରିଦେଇଛି ଆଉ ଫାଳେ ଲେମ୍ବୁ ଆମେ ଚୁପୁଡ଼ିକିରି ଦେଇଦେବା ତା ରସ। ଲେମ୍ବୁ ଦେଇ ସାରିଲେ ଏବେ ତାକୁ ଟିକେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ରେଡ଼ି ହେଇଗଲା ଆମର ଚଣା ଛତୁଆର ସରବତ ବା ଜୁସ୍। ତାପରେ ଭଲ ଭାବରେ ମିଶାଇ ଦେବା। ଟିକେ ଘାଣ୍ଟି ଦେଇକିରି ଆମେ ଗ୍ଲାସକୁ ଢାଳିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ଚଣା ଛତୁଆର ଜୁସ୍ ବା ସରବତ। ବହୁତ ସ୍ୱାସ୍ଥ୍ୟକର ଆଉ ସୁଆଦିଆ ଜୁସ୍। ଏମିତି ବନେଇକିରି ନିଜେ ପିଅନ୍ତୁ ଓ ଅନ୍ୟମାନଙ୍କୁ ପିଆନ୍ତୁ। ସତରେ ଭାରି ସୁଆଦିଆ, ଶୀଘ୍ର ବନିପାରୁଥିବା ଗୋଟେ ସରବତ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆମେ ଏମିତି ବନେଇକିରି ତାଙ୍କୁ ଦେଇପାରିବା, ନିଜେ ବନେଇକିରି ପିଇପାରିବା। ଯେହେତୁ ଖରାଦିନ ଚାଲିଛି, ଆମେ ଆରାମସେ ବନେଇକିରି ପିଇପାରିବା। ଯେଉଁ ସିଜିନ୍ ହେଉ ମଧ୍ୟ ଆମେ ଆକୁ ବନେଇକିରି ପିଇପାରିବା, କାହିଁକିନା ଇଏ ବହୁତ ବଢ଼ିଆ ହେଇଥାଏ, ହେଲ୍ଦି ହେଇଥାଏ ଦେହ ପାଇଁ। ଏମିତି ଜୁସ୍ ବନାନ୍ତୁ, ନିଜେ ପିଅନ୍ତୁ ଆଉ ଅନ୍ୟମାନଙ୍କୁ ପିଆନ୍ତୁ। Thank you.